ଦିଦି ମନେ ଅଛି ନା କାଲି ମାଆଙ୍କର ଶ୍ରାଦ୍ଧ। ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଘରେ ବଡ଼ ପୂଜା ରଖିଛୁ। ତୁମ ସମସ୍ତଙ୍କୁ ଆସିବାକୁ ପଡ଼ିବ। ରୀନା ତା ନଣନ୍ଦକୁ ଫୋନ୍ରେ କହିଲା। କୁନି ତା ଭାଉଜକୁ କହିଲା ନା ଆମେ ଯାଇପାରିବୁନି। ତୋ ଭାଇଙ୍କୁ ଛୁଟି ମିଳିବନି। ଆରେ ଦିଦି ମାଆଙ୍କ ଝିଅ ଜ୍ୱାଇଁ ଆସିବେନି, ମାଆଙ୍କ ଆତ୍ମା ଶାନ୍ତି ହେବନି। ତୁମକୁ ଯେମିତି ହେଲେ ଆସିବାକୁ ପଡ଼ିବ। ଏମିତି କହି ରୀନା ଫୋନ୍ ରଖିଦେଲେ। ଏପଟେ କୁନିର ପୁରୁଣା କଥା ସବୁ ମନେ ପଡ଼ିଗଲା। ଯେତେବେଳେ ତା ବାପାର ମୃତ୍ୟୁ ହୋଇଥିଲା, କୁନି ସେତେବେଳେ ତା ବାପ ଘରକୁ ଯାଇଥିଲା। କୁନି ତା ମା କାନ୍ଦିକି କହୁଥାନ୍ତି, ତୋ ବାପା ମୋତେ ଛାଡ଼ି ଏକଲା ପଳେଇଲେ। ମୁଁ ଏବେ କାହା ସାହାରାରେ ବଞ୍ଚିବି? କୁନି କହିଲା, ସମସ୍ତେ ତ ଅଛନ୍ତି, ଭାଇ, ଭାଉଜ, ପିଲା, ଚିନ୍ତା କାହିଁକି କରୁଛୁ? କୁନି କିଛି ଦିନ ତା ମା ପାଖରେ ରହିଲା। ତାପରେ ସେ ପଳେଇ ଆସିଲା। ଫୋନ୍ରେ ମା ସହ କଥା ହୁଏ, ଭିଡ଼ିଓ କଲ୍ରେ ମାକୁ ଦେଖେ। ଗୋଟେ ଦିନ ଭିଡ଼ିଓ କଲ୍ରେ କଥା ହେଲା ବେଳେ ମା କୁନିକୁ ପଚାରିଲେ, ଆଜି କ'ଣ ରୋଷେଇ କରିଛୁ? କୁନି କହିଲା, ପୁରୀ ଆଳୁ କଷା କରିଛି। ଖାଇବା ନାଁ ଶୁଣି ମା ଆଖିରୁ ଲୁହ ଆସିଗଲା। କୁନି କହିଲା, ମା ତୋର ଖାଇବାକୁ ମନ ହେଉଥିବ ନା? ତୁ ଭାଉଜକୁ କହ ବନେଇ ଦେବ। ମା କହିଲେ, ଆରେ ନା, ଏଇ ବୟସରେ ମୁଁ ହଜମ କରିପାରିବିନି। ମୁଁ ତ ଏମିତି କହୁଥିଲି, ଯେତେବେଳେ ତୋ ବାପା ଥିଲେ ମୁଁ ବହୁତ ସାରା ବନାଏ। ଭାଉଜ କଥା ଶୁଣି ମା ଆଖିରେ ଗୋଟେ ଡର ଆସିଯାଇଥିଲା। ଏକୁ ଦେଖି କୁନି କିଛି ବୁଝିପାରିଲାନି। ସବୁବେଳେ ଖାଇବା ନାଁ ଶୁଣିଲେ ମା ଆଖିରେ ଲୁହ ଆସିଯାଉଥିଲା। ଏମିତି କାହିଁକି ହେଉଛି କହି କୁନି ଭାବିବାକୁ ଲାଗିଲା। କିଛି ଦିନ ପରେ କୁନି ବାପ ଘରକୁ ଗଲା। ଦିନେ କୁନି ତା ମା ପାଖରେ ବସି କଥା ହେଉଥାଏ। ରୀନା ଆସି ଡାକିଲା, ଦିଦି ଖାଇବ ଚାଲ। କୁନି ମାଆକୁ କହିଲା, ଚାଲ ସାଙ୍ଗ ହେଇକି ଖାଇବା। ରୀନା କହିଲା, ନା, ମା ତାଙ୍କ ରୁମ୍ରେ ବସି ଖାଇବେ। ତୁମେ ଖାଇବ ଚାଲ। କୁନି କହିଲା, ଠିକ୍ ଅଛି, ମୋ ଖାଇବା ଏଇଠିକି ନେଇ ଆସ, ମୁଁ ବି ଏଇଠି ଖାଇବି। ରୀନା ରାଗିକି ପଳେଇଲା, ଯାଇକି ଖାଇବା ନେଇ ଆସିଲା। କୁନି ପାଇଁ ବହୁତ ପ୍ରକାରର ଖାଇବା ହେଇଛି। ମା ପାଇଁ ପଖାଳ, ପିଆଜ, ଆଳୁ ଭର୍ତ୍ତା। ଏକୁ ଦେଖି କୁନି ପଚାରିଲା, ମାର ଇଏ କି ଖାଇବା? ରୀନା କହିଲା, ମା ଏଇ ବୟସରେ ମସଲା ଖାଦ୍ୟ ହଜମ କରିପାରିବେନି। ତାଙ୍କର ଏଇ ଖାଇବା। ମା ମଧ୍ୟ ଡରିକି କହିଲେ, ହଁ, ମୁଁ ହଜମ କରିପାରିବିନି, ସେଥିପାଇଁ ମୁଁ ଖାଉନି, ତୁ ଖାଇଦେ। କୁନି ନିଜ ଖାଇବା ମାକୁ ଦେଇଦେଲା, ଆଉ ସିଏ ମାର ଖାଇବା ଖାଇଲା। ମା ଖୁସି ହୋଇ ସବୁ ଖାଇବା ଖାଇଦେଲା। ମାକୁ ଏମିତି ଖାଇବାର ଦେଖି କୁନି ଭାବିଲା, ମା ଯେମିତି କେତେ ଦିନ ହେଲା ଖାଇନି। କୁନି ଯେତେ ଦିନ ରହିଲା ତା ଖାଇବା ମାକୁ ଖାଇବାକୁ ଦେଲା। କୁନି ଏଥର ସବୁ ବୁଝି ସାରିଥିଲା କି ଭାଇ ଭାଉଜ ତା ମା ସହ କ'ଣ କରୁଛନ୍ତି। କୁନି ତା ଭାଇକୁ କହିଲା, ମୁଁ ମାକୁ ସାଙ୍ଗରେ ନେଇଯିବି। ଭାଇ ଏକଥା ଶୁଣି ରାଗିଗଲା। କହିଲା, ଲୋକ କ'ଣ କହିବେ? ପୁଅ ପଚାରୁନି, ସେଥିପାଇଁ ଝିଅ ସହ ମା ପଳେଇଲା, ଆମକୁ ବଦନାମ କରିବ। ମା ପୁଅକୁ ଡରିକି ଯିବାକୁ ମନା କଲା। କୁନି କାନ୍ଦିକି ପଳେଇଲା।